ଏବେ ସାରା ଦେଶରେ ମହାମାରୀ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଜାରି କରିଛନ୍ତି ଲକ୍ଡାଉନ୍। ତେବେ ଲକ୍ଡାଉନ୍ ସମୟରେ ସରକାର ବିଭିନ୍ନ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଏବେ ବି ଏମିତି ବର୍ଗର ଲୋକ ରହିଯାଇଛନ୍ତି ଯେଉଁମାନଙ୍କ ପାଇଁ ଲକ୍ଡାଉନ୍ ପରିସ୍ଥିତିରେ କୌଣସି ସରକାରୀ ସାହାଯ୍ୟ ବା ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ। ଏହି ଲକ୍ଡାଉନ୍ର ଜଟିଳ ପରିସ୍ଥିତିରେ ସାହାଯ୍ୟ ଅପେକ୍ଷାରେ ଅଛନ୍ତି ରାଜ୍ୟର ଶହ ଶହ ସଂଖ୍ୟାରେ ମୋଟର ଯାନ ଚଳାଇ ଜୀବନ ନିର୍ବାହ କରୁଥିବା ଡ୍ରାଇଭରମାନେ। ସରକାର ଲକ୍ଡାଉନ୍ ଘୋଷଣା କରିବା ଦିନଠାରୁ ରାଜ୍ୟରେ ସମସ୍ତ ଟ୍ୟାକ୍ସି ସହ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିବା ବେଳେ ଏହା ଉପରେ ନିର୍ଭର କରୁଥିବା ଡ୍ରାଇଭରମାନଙ୍କୁ ଏବେ ପରିବାର ଚଳାଇବା ସହ ପେଟ ପାଟଣା ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ସମ୍ବଲପୁରରେ ମଧ୍ୟ ଶହ ଶହ ମୋଟର ଯାନ ଚାଳକମାନେ ନିରୁପାୟ ହୋଇ ଲକ୍ଡାଉନ୍ କେବେ ସରିବ ସେ ନେଇ ଅସହାୟ ହୋଇ ଦିନ ଗଣୁଛନ୍ତି। ଏଥିସହ ସମ୍ବଲପୁରଠାରେ ମୋଟର ଯାନ ଚାଳକମାନଙ୍କୁ ନେଇ ଗଠିତ ସଂଗଠନ ଓଡ଼ିଶା ମୋଟର ଚାଳକ ସଂଘ ସମ୍ବଲପୁର ଶାଖା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇ ତାଙ୍କୁ ମଧ୍ୟ ସରକାର ସାହାଯ୍ୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଜନ୍ମଜ ବିଶ୍ୱାସ ବହୁତ କିଛି ଅସୁବିଧା ହେଉଛେ ଦେଖୁନ୍, ମାନେ 22 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ଆମେ ପୁରା ଘରେ ବସି ଯାଇଛୁଁ। ଆମର ତ ସମସ୍ତଙ୍କର ମାନେ କମ୍ ବେତନଧାରୀ ଲୋକ, ସେ ହିସାବରେ ଚଲବାର ଆମର ବହୁତ ଅସୁବିଧା ହେଉଛେ। ଆଜ ତ ନା ଘରୁ ବାହାରି ହେଉଛେ ନା କିଛି ମାନେ ସଉଦା ପତ୍ର ବି କିଣିବା ନାହିଁ, ମାନେ ପଇସା ପତ୍ର ବି କିଛି ନାହିଁ। ତ ସେ ହିସାବରେ ଆମେ ଏଇଟା ମାନେ ସରକାରକୁ ଜଣାଉଛୁ ଆଉ ଜଣାଇ ସାରିଛୁ ବି। ଆଜ୍ଞା, ମୋ ନାଁ ହେଉଛି ସୁକାନ୍ତ କୁମାର ବେହେରା, ମୋଟର ଚାଳକ ସଂଘ ତରଫରୁ କହୁଛୁ। 22 ତାରିଖରୁ ଆଜ୍ଞା ଲକ୍ଡାଉନ୍ କରାହେଇଛି, ଅଚାନକ ସବୁ ଗାଡ଼ି ମୋଟର ଆମର ବନ୍ଦ କରାଯାଇଛି, ଆମର ଚଳବାରଟା ଅସୁବିଧା ହେଉଛେ, ପରିବାର ଚଳାଟା ହେଉଛେ, ଛୁଆପିଲା ଖାନା ଦେବାର ଲାଗି ଅସୁବିଧା ହେଉଛି। ଆମର ଲାଗି ସବୁ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ସବୁଆଡ଼ୁ ସହାୟତା ଦିଆହେଉଛେ, କିନ୍ତୁ ଆମକୁ କିଛି ସହାୟତା ପ୍ରଦାନ କରାନାହିଁଯିବାର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛୁ ଯେ, ଆଉ ଜିଲ୍ଲାପାଳଙ୍କୁ କହୁଛେ ଆମର ପ୍ରତି କିଛି ଦୃଷ୍ଟି ଆକର୍ଷଣ କରୁନ୍, ଆଉ ଆମର ପରିବାର ଆମେ କେନ୍ତା ଚଳାମୁ, ଆମକୁ କିଛି ସାହାଯ୍ୟ ଅର୍ଥ ସାହାଯ୍ୟ କରାଯାଉ। ଏପରି ଦାବିପତ୍ର ଆମେ 5-6 ଦିନ ଦେଇଯାଇଛୁ, କଲେକ୍ଟରଙ୍କୁ ବି ଦେଇଛୁ, ଜିଲ୍ଲାପାଳଙ୍କୁ ଭେଟି ନପାରିଲୁ, କିଛି ସୁବିଧା ନାହିଁ। ଆମ ପରିବାର ଚଳାଇବାଟା ବହୁତ ଅସୁବିଧା ହେଉଛି, କାନ୍ଦିକିରି ପରିବାର ଚଳାଉଛୁ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।